ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିହ୍ନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଚିହ୍ନ ଟାଇପ୍ ତିଆରିକୁ। ଆଜି ଆମେ ଗୋଟେ କରିବା ଲଙ୍ଗ୍ ହେୟାର୍ ଷ୍ଟାଇଲ୍। ଆମ ମଡ଼େଲ୍ ସେଠି ଦେଖିପାରୁଥିବେ, ଆମ ମଡ଼େଲ୍ସ ରେଡ଼ି। ତାଙ୍କର ହେୟାର୍ ପୁରା ତଳେ ଯାଇ ରହୁଛି, ବହୁତ ସାରା ଲଙ୍ଗ୍ ହେୟାର୍। ତାକୁ ତାଙ୍କ ହେୟାର୍ରେ କ୍ଲିପିଂ କରିଦେଇଛି ଅଲରେଡ଼ି, ହାଲକା ହାଲକା କ୍ଲିପିଂ। ଏବେ ଷ୍ଟାର୍ଟ କରେ ତାଙ୍କ ହେୟାର୍ ଷ୍ଟାଇଲ୍। I never thought I'd feel like this. ବେପର ହେୟାର ଷ୍ଟାଇଲଟା ଷ୍ଟାର୍ଟ କରେ।
ଦେଖନ୍ତୁ ଚିହ୍ନ ବର୍ତ୍ତମାନ ବେଣୀ ପକେଇକି ହାଲକା ହାଲକା ଖୋଲୁଛନ୍ତି ଦୁଇ ସାଇଡ଼ରେ, ଟିକେ ଚଉଡ଼ା ଲାଗିବ ବୋଲି କ'ଣ କହିଲୁ ବର୍ତ୍ତମାନ ଟିକେ ଟିକେ ଢିଲା ଢିଲା କରୁଛନ୍ତି, ଯେମିତିଟା ଟିକେ ଚଉଡ଼ା ଟିକେ ଗର୍ଜେସ୍ ଲାଗିବ ବୋଲି ଆଗ କାମ ସବୁ ସରିଗଲାଣି। କିନ୍ତୁ ବର୍ତ୍ତମାନ ଭେଣୀ କମ୍ପ୍ଲିଟ୍ କରିଦେଇଛନ୍ତି, never thought I'd feel like this. କନେକ୍ଟ କରିନେବେ ଦେଖୁଥିବା ବେଣୀ କେତେ ଚଉଡ଼ା ହେଇଯାଇଛି, ସୁନ୍ଦର ବି ଦେଖାଯାଉଛି। ମୋ ଏଇ ସେକ୍ସନକୁ ଖୋଲିଦେବା, ତୁମକୁ କେତେ ସୁନ୍ଦର ଲାଗିଲା। ବର୍ତ୍ତମାନ ତାକୁ ବେଣୀ ପକେଇବେ, କିନ୍ତୁ ବର୍ତ୍ତମାନ ତାକୁ ବି ବେଣୀ ପକେଇବେ ନା, ଅବଶିଷ୍ଟ କିଛି ଥିଲା। ସ୍ଲିପ୍ ଲଗା ହେଇଥିଲା ସେସବୁ ସେଟ୍ ହେଇଗଲାଣି, ତାକୁ ବର୍ତ୍ତମାନ ଚିହ୍ନ କାଢ଼ି ଦେଉଛନ୍ତି।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ନମସ୍କାର।